ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ପାଇପାରିବେ। ଆଜିର ବଡ଼ ଖବର, ଏଣିକି ଚାଷୀଙ୍କୁ 2000 ଟଙ୍କା କିସ୍ତି ସହ ମିଳିବ 3000 ଟଙ୍କା ମାସିକ ପେନ୍ସନ୍, ଜାଣନ୍ତୁ କେମିତି? କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନିଟି କିସ୍ତି ଆର୍ଥିକ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 11ଟି କିସ୍ତି ଅର୍ଥାତ୍ 22,000 ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ପିଏମ୍ କିଷାନ ମାଧ୍ୟମରେ ଯୋଗାଇ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀଙ୍କୁ 60 ବର୍ଷ ପରେ ପେନ୍ସନ୍ ଦିଆଯିବ। ଖାସ୍ କଥା ହେଉଛି, ଯଦି ଆପଣ ପିଏମ୍ କିଷାନରେ ଏକ ଆକାଉଣ୍ଟଧାରୀ, ତେବେ ଆପଣଙ୍କୁ କୌଣସି କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ସିଧାସଳଖ ପିଏମ୍ କିଷାନ ମାଧ୍ୟମାନ ଯୋଜନା ପଞ୍ଜୀକରଣ କରିପାରିବେ। ଏହି ଯୋଜନାରେ ଅନେକ ଲାଭ ମଧ୍ୟ ଅଛି। ପିଏମ୍ କିଷାନ ମାନଧନ ଯୋଜନା ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପେନ୍ସନ୍ ବ୍ୟବସ୍ଥା ରହିଛି। ଆର୍ଥିକ କୃଷକ ବୃଦ୍ଧାବସ୍ଥାକୁ ସୁରକ୍ଷିତ ଦେବା ପାଇଁ ସରକାର ଏହା ଆରମ୍ଭ କରିଛନ୍ତି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ନିବେଶ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିଥାଏ। ମାନଧନ ଯୋଜନା ପାଇଁ ଆବଶ୍ୟକତା ଡକ୍ୟୁମେଣ୍ଟ: ନମ୍ବର 1, ଆଧାର କାର୍ଡ। ନମ୍ବର 2, ପରିଚୟପତ୍ର। ନମ୍ବର 3, ବୟସ ପ୍ରମାଣପତ୍ର। ନମ୍ବର 4, ଆୟ ପ୍ରମାଣପତ୍ର। ନମ୍ବର 5, ଜମି ପ୍ରମାଣପତ୍ର। ନମ୍ବର 6, bank account passbook. Number 7, mobile number. Number 8, passbook ଆକାରର ଫଟୋ। ଏହି ଯୋଜନାରେ ପଞ୍ଜୀକୃତ ଚାଷୀଙ୍କୁ ବୟସ ହିସାବରେ ମାସିକ ନିବେଶ ବର୍ଷ ପରେ ସର୍ବନିମ୍ନ 3000 ଟଙ୍କା, ଉଚ୍ଚ ସର୍ବାଧିକ 66,000 ଟଙ୍କା ପେନ୍ସନ୍ ମିଳିଥାଏ। ଏଥିପାଇଁ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ମାନଧନରେ ଫ୍ୟାମିଲି ପେନ୍ସନ୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହେଲେ ତାଙ୍କ ଜୀବନ ସାଥୀଙ୍କୁ 50% ପେନ୍ସନ୍ ମିଳିବ। ଫ୍ୟାମିଲି ପେନ୍ସନ୍ କେବଳ ସ୍ୱାମୀ ଓ ସ୍ତ୍ରୀ ମିଳିଥାଏ। ନମସ୍କାର।